गांधी जयंती रे गांधी प्रतिमूर्ति उन्मोचन। गंजाम जिला कोदला खरुड़ासाही छकरे पवित्र गांधी जयंती अवसर में एक नूतन गांधी प्रतिमूर्ति उन्मोचित होईछि। उक्त कार्यक्रम में कविसूर्यनगर विधायिका लतिका प्रधान मुख्य अतिथि भाव जोगदे जातीय पिता महात्मा गांधी को नूतन प्रतिमूर्ति को उन्मोचन करने सहित महात्मा गांधी मूर्ति में पुष्पमाल्य अर्पण करथिले। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, କୋଦଳା ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଗାନ୍ଧୀ ଜୟନ୍ତୀ ଠାରୁ 2 ଦିନିଆ ସ୍ୱଚ୍ଛତା ଦିବସ ପାଳନ ଅବସରରେ କୋଦଳା ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ଏହି ଦିବସ ପାଳନ ଅବସରରେ ସଚେତନତା ରାଲି ଏବଂ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। ପ୍ଲାଷ୍ଟିକ ଓ ପଲିଥିନ୍ ବର୍ଜନ କରିବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଉଛି। କୋଦଳା ଏନ୍ଏସି କାର୍ଯ୍ୟାଳୟ ଠାରୁ ଏକ ରାଲି ବାହାରି ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅଙ୍ଗନବାଡ଼ି ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ।